Hi friends, welcome back to the sitting show. तो सांग माने आ गोटे पुनी नुवा चैलेंज वीडियो नै आसी गेलु तो आज आपण पई कोन नै आसी देखंतु तरबूज जोटा कि तरबूज हमर माल उठेबुनी एते बुझ तो हमें तरबूज आज चैलेंज हो ता चैलेंज रे कोन अछि चैलेंज रे आज जदी मु फास्ट आज खाई देली ता से मते जा पनिशमेंट देबे ता सेटा मु राजी हेबी जदी सी हारि गले जदी मु फास्ट खाई देली सी हारि गले जदी लेट रे खाइले तो तांको पई पनिशमेंट मु देबी तो कौन देबी सेटा लास्ट पन देखिबे तो एबे जस्ट आमे एबे किछि कहिबानी कहि देला से जल्दी तर खाइ देबे तेनु आपण माने वीडियो रे कंटिन्यू करथांतु आ मो चैनल को सब्सक्राइब करंतु लाइक करे को जमार भूलंतु फास्ट आमे काटिकोटा दबा काटिकोटा सारी की तापर खेल स्टार्ट हो आपण माने जमार केडी जिबेनी वीडियो रे कंटिन्यू करथांतु आ तापर आज देखिए बब्बालिया खा होबो गुटे तरबूज खाइ जिम आज तो सांग माने देखि परते आमे तो ऑलरेडी नै आसु काटी देखि दियंतु तो तरबूज पूरा रेडी तो एति तरबूज खाइबे तो आमे तापर टाइमर भी ऑन कर दीची देखंतु ए टाइमर स्टार्ट हबो तो टाइमर स्टार्ट हला परे तापर हम खाइबा आरंभ हबो तो 1 2 3 पर स्टार्ट करिबा तो चलंतु लेट करबानी खाइबा आरंभ कर देबा तो रेडी स्टार्ट हां ने मुझे एमटी तरबूज खाइनी बहुत कम ए मजे किन बहुत मजे खाइ दिवाली ये सुनवानी खाइ गछ होइजो मजे खाने गछ होइजो हो खाइ दन संग गुटे तो हम चैनल को सब्सक्राइब करी लाइक करे जमा भूलंतु गुटा itu kayu মিঠা এটা সাংমান মিঠা বহুত মিঠা কে বলছ খা লাগিছে সাংমানে এটা গরম দিনে না তরমুজের ডিমান্ড সেটা তরমুজ চ্যালেঞ্জ কলা Jangan kayu dia manggil kayu. Halo. Manggil kayu. Enggak, mau kayu sih. Naik. Oh. Betul damai ya. Nanti kamu tahu udah kain mana? Kau tahu kain itu? Tahu mandi kan mandi juga itu. Kau tahu juga? Sangat tahu. Sangat apa pun tahu itu mandi kain. Gak cara bitu, mana tahu mana mau tahu aja. Kau nggak tahu juga. Betul sana. Aku tahu mana badan. Mandi bu. Mau kayu mana? Hari galo. Mati kan ni. Mandi dah बहुत लग मोला. एकदम खाई तुम. जहाँ पर खाई दी छोड़ जहाँ पर तो सामान वीडियो बहुत मेहनत रोची कमेंट में जणातो वीडियो आपन केमति लागुची मैं खाइ आज डिटो के मोर डिटो डिटो कोना कोइटा टु डाटा डिटो डिटो मु पारो न बहुत लास्ट
ଆଗେ ଖାଇବେନି ମତେ ବୁଝନା ଓହୋ ଗୋଟେ ଗୋଟେ ତରଭୁଜ କିଏ ଖାଏ ଇଏ ଖାଆନ୍ତି ଜାଣନ୍ତି ମୁଁ ଖାଏ ନା ଗୋଟେ ତରଭୁଜ ମାଳୁ ବାପରେ ଦେଖିନ କେମିତି ହିଟ୍ ଆସୁ ତରଭୁଜ ଖାଇକି ନାବାଳେ କଟିଗଲା ସାଙ୍ଗମାନେ ବର୍ଷେ ମୁଁ ଟୋଟାଲ ତରଭୁଜ ଖାଏନି ଖାଲି ଏ ତରଭୁଜ ଥିଲା କହିଲେ ହଁ ମୁଁ ତ ପାରିବି ନା ତରଭୁଜଟା କଣ ପାଣି ପାଣି ଜିନିଷଟା ନର୍ମାଲ ଆଗେ ଖାଇଦେବି ଆଉ ଚାଲ ପେଟ ଭର୍ତ୍ତି ହେଉଛି କି ଜାଣିଛି ମଞ୍ଜି ବୋଉ ওই ମଞ୍ଜି ମୁଁ ଖାଏନି ତରଭୁଜ ମଞ୍ଜି ଆଗକୁ କାଟିଲନି ଆଗୁଆ କାଣା ମାନେ ଖାଇଦେଇଥାଉ ନା ଏଇଠୁ ଖାଇପାରୁନୁ ସେଇଟା ଆଉ ଦୁଇଟା ବେଳାନି ଖାଇ ଯାଅ ହଉ ହଁ ଦୁଇଟା ଆଉ ଏଗୁଡ଼ା ଖାଇଦେବ ଚିକେନ ଗୋଟେ ଖାଇଦେବେନି ସାଙ୍ଗମାନେ ମୁଁ ପାରୁନି ଏଗୁଡ଼ା ଯେ ବଳିଛି ସେଇଟା ଖାଇଦେଉଛୁ ଆଉ ଖାଇ ହେବନି ମୁଁ ପାରିବି ସରିଲା ତ ମୁଁ ହାରିଲି ଆଉ ତ ପନିଶମେଣ୍ଟ କ'ଣ ଦେବେ ସିଏ ମୁଁ ଜାଣିନି ତ ଦେଖାଯାଉ କ'ଣ ଦେଉଛି ବଢିଆ ପନିଶମେଣ୍ଟ ଅଛି ତ କ'ଣ ପନିଶମେଣ୍ଟ ଦେବେ ସେ ଦେଖିବା ମୁଁ ତ ଆଉ ଖାଇପାରୁନୁ ମୁଁ ଖାଇପାରିବିନି ମୋତେ ହେଇଗଲା ମୁଁ ତ ହାରିଗଲି ଆଉ ମୁଁ ସରେଣ୍ଡର କରିଦେଲି ତ ମୁଁ ହାରିଗଲି ତ ସିଏ ତ ଜିତିଲା ଆଉ ସିଏ ଫାଳ ଫାଳ ପର୍ଯ୍ୟନ୍ତ ଖାଇଛି ମୁଁ ତ ଦେଖୁନ ଖାଇ ହେଉନି ଇଏ ଡେଭଲ ଗୋଟେ ଶୁଳା ହେଇଛି ଆ କରିକି ପାଟି କଥା କଲାଣି ମୋର ହଉ ତ ସିଏ ଜିତିଲା ଆଉ ଛାଡ଼ ଦେଖିବି ଷ୍ଟପ୍ କରିବି ସିଏ ତ ଜିତିଲା ଆଉ ଇଏ ତ କେତେ ଗ୍ୟାପ୍ ରହିଲାଣି ମଧ୍ୟ ଦୁଇଟା ଅଛି ତ ପନିଶମେଣ୍ଟ କ'ଣ ଦେବା ତ ଆମେ ହାତ ଫାତ ଧୋଇକି ଆସେ ତାପରେ ମୁଁ ଆପଣଙ୍କୁ ଜଣେଇବି କ'ଣ ପନିଶମେଣ୍ଟ ଦେବି ହଉ ଠିକ୍ ଅଛି ଆପଣମାନେ ୱେଟ୍ କରିଥାନ୍ତି ସେ କ'ଣ ଦେଉଛନ୍ତି ଦେଖିବା ତ ସାଙ୍ଗମାନେ ଆମେ ହାତ ଫାତ ଧୋଇକି ଆସିଗଲୁ ତ ଆଙ୍କୁ ଯୋଉ ପନିଶମେଣ୍ଟ ଦେମି କ'ଣ କହିମି କ'ଣ ଦେମି ପନିଶମେଣ୍ଟ କ'ଣ ଦେବ ପନିଶମେଣ୍ଟ ଆଉ ସେଇ ଆଡ଼େ ସାଡ଼େ କ'ଣ ଖାଇତେ କହିବ ଆଉ ନା ଖାଇବା ମାନେ କିଛି ମୁଁ କହିବିନି ଖାଇବା ପାଇଁ ସପିଂ করতে କହିବି ତ ସାଙ୍ଗମାନେ ଇଏ ଆରଥର ସପିଂ କରତେ କହିଥିଲା ଏଥର ସପିଂ ମାନେ ଝିଅ ଛୁଆ ମାନଙ୍କର ଆଗେ ସପିଂ ଆମ ପୁଅ ଛୁଆ ମାନେ ହେଇଥିଲେ ମୋ ଆଉ ଗୋଟେ ଯଦି କିଏ ମୋ ପୁଅ ଛୁଆ ଥାନ୍ତା ଯେ ଖାଇବା ଚ୍ୟାଲେଞ୍ଜ ପାଇଁ ସିଏ ତାର ମୋର ଖାଇବା ଫେଭର କମ୍ପିଟିସନ ହେଇଥାନ୍ତା ପନିଶମେଣ୍ଟ ଖାଇବା ଉପରେ ହେଇଥାନ୍ତା ମାନେ ଇଆଡୁ ସିଆଡୁ ମୁଁ କିଛି ବୁଝିବିନି ମୋର ସପିଂ ଦରକାର ମତେ ସପିଂ করতে ନେଇଯିବ ସପିଂ କିସ କହୁଛ ସପିଂ ତ ନେବି ସାଙ୍ଗମାନେ ଜାଣିବା କେମିତି ସପିଂ କରତେ ନେବା ବୋଲି ତ ଆପଣ ମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏ ଭିଡିଓରେ ଲିଙ୍କ ଦେଇଦବା ତ ଆପଣ ମାନେ ଯାଇକି ଆମ ବ୍ଲଗ ଚ୍ୟାନେଲରେ ଦେଖିପାରିବେ ରାଜୁ ସୋନୁ ବ୍ଲଗ ତ ସେଥିରେ ଦେଖି ଆପଣ ଜାଣିପାରିବେ କି ଆମେ ତ ସପିଂ করতে ନେଉଛନ୍ତି କି ନାହିଁ ସାଙ୍ଗମାନେ ସୋନୁ ଯେ କହିଲେ ଭିଡିଓର ଲିଙ୍କ କଥା କହିଲେ ତ ସେ ରାଜୁ ସୋନୁ ବ୍ଲଗ ତ ସେ ଭିଡିଓର ଲିଙ୍କ ଡେସ୍କ୍ରିପସନ ମୁଁ ଦେଇ ଦେଇଛି ଆପଣମାନେ ସପୋର୍ଟ କରନ୍ତୁ ଆମ ଭିଡିଓ ବ୍ଲଗ ଚ୍ୟାନେଲ ତ ସେ ବ୍ଲଗ ଚ୍ୟାନେଲରେ ଆପଣ ଦେଖିପାରିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟି ଭଲ ଲାଗିଥିଲା ଲାଇକ୍ କରିବାକୁ ଜମା ଭୁଲନ୍ତୁ ଆଉ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡିଓ କେମିତି ଲାଗୁଛି ହଁ ଆମ ବ୍ଲଗ ଚ୍ୟାନେଲ ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ବହୁତ ଜଣ କହୁଥିଲେ ଭାଇ ବ୍ଲଗ ଚ୍ୟାନେଲ ବି କର ଆମେ ବ୍ଲଗ ଚ୍ୟାନେଲ ଅଲରେଡି କରିସାରିଛୁ ତ ଆପଣମାନେ ଦେଖନ୍ତୁ ଆମ ଭିଡିଓର ଲିଙ୍କ ଦେଇ ଦେଇଛି ତ ସେଇଠି ଆପଣ ମାନେ ଜାଣିପାରିବେ ଆମେ କ'ଣ କରୁଛେ ଡେଲି ଆମେ ଆମେ କ'ଣ daily, କରୁଛେ ନାହିଁ ଆଉ ଆଜି ସେ ମତେ ସପିଂ করতে ନେଉଛନ୍ତି କି ନାହିଁ ଆପଣ ମାନେ ନିହାତି ଜାଣିପାରିବେ ତ ସାଙ୍ଗମାନେ ଲେଟ୍ କରିବେନି ଜଲ୍ଦି ଜଲ୍ଦି ଯାଆନ୍ତୁ ଡେସ୍କ୍ରିପସନ ଲିଙ୍କ ଅଛି ଲିଙ୍କ କ୍ଲିକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ କମେଣ୍ଟ କରି ଜଣେଇବେନି ଆଉ ଆଜିକା ଯୋଉ ଭିଡିଓଟା ହେଲା ତ ଆଜିକା ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟି କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣେଇବେ ଆଉ ଏ ଚ୍ୟାନେଲରେ ଆପଣମାନଙ୍କୁ ଭିଡିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରିବାକୁ ଜମା ଭୁଲନ୍ତୁ ଆମକୁ ସପୋର୍ଟ କରନ୍ତୁ ଆମେ ଆହୁରି ଆଗକୁ ଯାଉ ଆପଣମାନଙ୍କ ସପୋର୍ଟ ବିନା ଆମେ କେହି ନୁହେଁ ତ ଚାଲନ୍ତୁ ରହିଲି ଜୟ ଜଗନ୍ନାଥ